ଆମେ ଯେଭଳି ଭାବରେ ଗଣେଶ ପୂଜା, ଦଶହରାକୁ ସୁଚାରୁ ରୂପେ ସମ୍ପାଦନ କରିପାରିଲୁ, ବଡ଼ ଚ୍ୟାଲେଞ୍ଜ ଥିଲା। ସାତ ସାତଟା ଲଘୁଚାପ ଥିଲା, ମାନେ ଯାହା କୁହନ୍ତି 66.5 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଲା, ଯେଉଁଟାକି 6-7 ବର୍ଷ ଭିତରେ ଏତେ ପ୍ରବଳ ବର୍ଷା ହେଇନି। ତାକୁ ମୁକାବିଲା କରି ଆମେ ସୁରୁଖୁରୁରେ ସମ୍ପାଦନ କରିପାରିଲେ ଦଶହରାକୁ। ମିଳିତ ଭାବରେ ପୂଜା କମିଟି, ଶାନ୍ତି କମିଟି, କଟକବାସୀ ପୁରା ସହଯୋଗ ଦେଇଛନ୍ତି। ସେଭଳି ଭାବରେ କାଳୀ ପୂଜା ଆଗାମୀ 24 ତାରିଖ, କେଇଦିଟା ଦିନ ପରେ ଆରମ୍ଭ ହେବ। 28 ତାରିଖ ଭସାଣି ହେବ। ତା ପାଇଁ କ'ଣ କ'ଣ କରଣୀୟ, ରାସ୍ତାଘାଟ ସ୍ଥିତି କ'ଣ ଅଛି, ଲାଇଟ୍ ବ୍ୟବସ୍ଥା କ'ଣ ଅଛି, ଏସବୁ କଥାକୁ ବିଚାର କରିକି ପୂଜା କମିଟି, ଶାନ୍ତି କମିଟି, ଉଭୟ ପୂର୍ବାଞ୍ଚଳ ଏବଂ ଏପଟେ ଶାନ୍ତି କମିଟି ସମସ୍ତେ କର୍ମକର୍ତ୍ତାଙ୍କୁ ଡକାଯାଇଛି। ସେମାନଙ୍କର ମତାମତ ଭିତରେ ଆମେ ସେଇଭଳି ପଦକ୍ଷେପ ନେବୁ, ଯେମିତି କାଳୀ ପୂଜା ଭସାଣି ବା କାଳୀ ପୂଜା କୌଣସି ପ୍ରତିବନ୍ଧକ ହେବ ନାହିଁ। ଯେଉଁ ଆଜି ବୈଠକଟା ହେଇଛି, ସେଇଟା ଆମର ଗତ ଶାନ୍ତି କମିଟି ବୈଠକରେ ଆଲୋଚନା ହେଲା। ମେୟର ମହୋଦୟ ଥିଲେ। ସମସ୍ୟା କ'ଣ ଉଠେଇଲା? ସମସ୍ୟା ସେଇଠି ଉଠିଥିଲା ଯେ ଚଳିତ ବର୍ଷ ଦୁର୍ଗା ପୂଜାରେ ଯେଉଁ ତା ପୂର୍ବରୁ ମିଟିଂ କରିଥିଲେ, ଯାହା ହଉ ବହୁତ କିଛି କାର୍ଯ୍ୟ ହେଇଯାଇଥିଲା। ଯେହେତୁ ଅତି ବର୍ଷା, ଯେଉଁଟାକି 64 ପଏଣ୍ଟ କେତେ, ଯାହାକି ଏତେ ପାଣି ଜମିଗଲା, ସେ ପାଇଁ ସବୁ ମେଢ଼ ଗୁଡ଼ିକ ଅସୁବିଧାରେ ପଡ଼ିଗଲେ। ତ ସେଥିଯୋଗୁଁ ଦେବୀଗଡ଼ାର ଯେଉଁ ତା ରାସ୍ତା ତିଆରି କରାହେଇକିରି ଡଷ୍ଟ ପଡ଼ିଥିଲା, ସେସବୁ ଧୋଇ ହେଇଗଲା ଆଉ ବହୁତ ମେଢ଼ ବି ଟିକେ ଟିକେ ସ୍ଲିପ୍ କରିଗଲେ। ତେଣୁ ତାକୁ ଆମେ କିପରି ପୁନରାବୃତ୍ତି ହେବନି, ଆଗାମୀ ଦିନରେ ବର୍ଷା ଅଛି, ତେଣୁ ଆମର ଦାବି ଥିଲା ଯେ ପୁଣି ସେ ଦେବୀଗଡ଼ା ଯେଉଁ ସେଇଠି ମା କାଳୀଙ୍କର ବିସର୍ଜନ ହେବ, ତାକୁ କିପରି ଅଗ୍ରାଧିକାର ଦିଆଯାଇକିରି ସେଇଟା କ'ଣ କଲେ ଯେ ବର୍ଷା ହେଲେ ମଧ୍ୟ କିଛି ସେଫ୍ ରହିବ ମେଢ଼। ତା ପାଇଁ ବି ଆଉ କିଛି ଏକ୍ସଟ୍ରା ସରଞ୍ଜାମ ରଖିବାକୁ ପଡ଼ିବ, ଯେମିତି ମେଢ଼ ଗୁଡ଼ିକ ଖସିବନି। ଦ୍ୱିତୀୟରେ, ଯେଉଁ ରାସ୍ତା ଗୁଡ଼ିକ ତିଆରି ହେଇଥିଲା, ଏ ବର୍ଷାରେ ବହୁତ ନଷ୍ଟ ହେଇଯାଇଛି।